ଏଇ କଂଗ୍ରେସ ସବୁ ପ୍ରାର୍ଥୀ ମଙ୍ଗରାଜ ନା ପୂର୍ଣ୍ଣ ସ୍ୱାଇଁ ତ କେବେ ନାଇଁ, ଡିକ୍ଲାର ଏପର୍ଯ୍ୟନ୍ତ ହବ? ଆମର ନିଷ୍ପତ୍ତି ହେଇନି। ଏ ତିନି ଜଣଙ୍କ ନାଁ ତ ଅଛି, କେଉଁ ତିନି ଜଣ ଆପଣ କହିଲେ ପରା। ଆପଣ ଟିକେ କୁହନ୍ତୁ। ନାଇଁ ନାଇଁ, ଆପଣ ଯେଉଁ ତିନିଟି ନାଁ କହିଲେ ସେଇ ତିନିଟି ନାଁ ଅଛି, ତା ଭିତରୁ କିଏ ହେଲେ ଜଣେ ହେବେ। କେବେ ସୁଦ୍ଧା ସାର୍ କଂଗ୍ରେସର 30 ତାରିଖ ପୂର୍ବରୁ ନିଶ୍ଚୟ ଡିକ୍ଲାର ହେଇଯିବ। ଆଉ ସାର୍ କେଉଁମାନେ ପିପିଲି ଦାୟିତ୍ୱ ରହିବେ ସେଣ୍ଟ୍ରାଲ କିଛି? ସେସବୁ ଲିଷ୍ଟ ଆମର ଚାଲିଛି, ପ୍ରିପାରେସନ ଚାଲିଛି। ତଥାପି ଷ୍ଟାର ପ୍ରଚାରକ କିଏ ଆସିବେ ସେଣ୍ଟରରୁ, ସେମିତି କିଛି ଲିଷ୍ଟେଡ୍ ହେଇଛି କି? ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନାଉଛୁ, ସେ ଲିଷ୍ଟ ଯିଏ ଆସିବେ। 2009ରୁ କଂଗ୍ରେସର ଭୋଟ ହାର ପିପିଲିରେ କମି କମି ଯାଉଛି, ଏଥର କମ୍ବ୍ୟାକ୍ କରିପାରିବ, ଟ୍ରାକକୁ ଆସିପାରିବ? ପିପିଲିରେ କମୁନି, ଦେଶରେ ବି କମୁଛି। ଆମର ଉଦ୍ୟମ ହେବ ତ ଭୋଟ ହାର ବୃଦ୍ଧି କରିବା ପାଇଁ ଏବଂ ଜିତିବା ପାଇଁ। ଜିତିବା ପାଇଁ ସାର କାବୁ ମହାରାଜ, କାବୁ ମଙ୍ଗରାଜ ନା ପୂର୍ଣ୍ଣ ସ୍ୱାଇଁ, ଦୁଇଟାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। କାଇଁ ଆଉ ଗୋଟେ ନାଁ ଅଛି, ନିଶିକାନ୍ତ ମିଶ୍ର, 3ଟା ନାଁ ଅଛି। ତ ଶୁଣା ହେଉଛି କି ଯଦି ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ନ ମିଳେ ହୁଏ ତ ସେ ଦଳ ଛାଡ଼ି ପାରନ୍ତି। ମୁଁ କହିପାରିବି, ଆପଣ କମିଟି ଯାହା ନିଷ୍ପତ୍ତି ନେଇଥିବେ ସେ ଅନୁସାରେ ଟିକେଟ୍ ଡିକ୍ଲାର ହେବ ଆପଣଙ୍କ ଯେଉଁ କମିଟି। ହଁ, କମିଟି ତ ହେଇଛି, କମିଟି ତାଙ୍କ ରିପୋର୍ଟ ଦେବେ, ସେ ଏଆଇସିସିକି ଯିବ, ଏଆଇସିସି ଫାଇନାଲ୍ କରିବ। ଆମର ତ ଏଆଇସିସି ଲେବୁଲ୍ରେ ଫାଇନାଲ୍ ହୁଏ, ଆମର ତ ପ୍ରାଇଭେଟ୍ ପାର୍ଟି ନୁହଁ, ରିଜିନାଲ୍ ପାର୍ଟି ନୁହଁ, ତେଣୁ ଆମର ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରୁ।